ମମତାଙ୍କ ତୁଟିଲା ମମତା, ରାଜ୍ୟ ରାଜନୀତିରେ ଭୂକମ୍ପ। ମମତା ବିଜେଡି ଛାଡ଼ି ପଦ୍ମ ଧରିବା ସିଧା ସିଧା ନବୀନଙ୍କ ନେତୃତ୍ୱକୁ ଆହ୍ୱାନ। କ୍ଷମତାରୁ ବାହାରି ବିଜେଡି ଓ ନବୀନ ହରାଉଛନ୍ତି କି ଚମକ? ମମତାଙ୍କ ଇସ୍ତଫା ବିଜେଡି ଦୁର୍ଗ ପତନର ପ୍ରାରମ୍ଭିକ ସୂଚନା କି? ବିଜେଡି କହିଲା ପଡ଼ିବନି ଫରକ। ତାଙ୍କ ବିନା ଭାରତୀୟ ଜନତା ପାର୍ଟି ଯଦି ଭାବୁଥିବ ଯେ ବିଜେଡିର କିଛି ପ୍ରୋବ୍ଲେମ ହବ, ନା। ଯେଉଁ ସଶକ୍ତ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସଶକ୍ତ ଆମେ ଆଗକୁ ମଧ୍ୟ ରହିବୁ। ଛଅ ମାସରେ ବିଜେଡିର ବଡ଼ ବିସ୍ଫୋରଣ ହେବ ବୋଲି କହିଥିଲେ ମୋଦି। ଛଅ ମହିନେ ରାଜନୀତି ମେ ବି ନୟା ତୁଫାନ ଲାନେ ୱାଲେ ହୈ, ଓଡ଼ିଶା କି ରାଜନୀତି ମେ ବି ନୟା ଭୂଚାଲ ଦେଖନେ କୋ ମିଲନେ ୱାଲା ହୈ। ଜିସ୍ ତରହ ସେ ବିଜେଡି କେ ଭିତର ରାଜନୀତି ହୋ ରହି ହୈ, ଉସକା ବିସ୍ଫୋଟ ହୋତେ ହୁଏ ହମ ଦେଖେଙ୍ଗେ। ବିଶେଷଜ୍ଞ କହିଥିଲେ କ୍ଷମତାରୁ ଗଲେ ଭାଙ୍ଗିଯିବ ବିଜେଡି। ସତ ହେଲାଣି ଆଶଙ୍କା, ନବୀନଙ୍କ ନେତୃତ୍ୱ ପ୍ରତି ତୁଟୁଛି ଆସ୍ଥା। ପରାଜୟ ପରେ ପ୍ରାରମ୍ଭ ହେଲା କି ଦୁର୍ଗପତନ? ବିଜେଡି ପ୍ରତି ମମତା ତୁଟାଇ ରାଜ୍ୟସଭା ସଦସ୍ୟା ମମତା ମହାନ୍ତଙ୍କ ଇସ୍ତଫା ପରେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବିଜେଡି ଛାଡ଼ିବା ପରେ ନୂଆଦିଲ୍ଲୀରେ ପଦ୍ମ ଧରିଛନ୍ତି ମମତା। କହିଛନ୍ତି ଦଳ ତାଙ୍କୁ ଅଣଦେଖା କରୁଥିଲା, ସେ ଲୋକଙ୍କ ସେବା କରିପାରୁନଥିଲେ। ମୁଁ ଭାବିଥିଲି ଲୋକଙ୍କର ସେବା କରିବି, ଲୋକଙ୍କର ବିକାଶ କରିବି, ତେଣୁ ମୁଁ ସାଟିସ୍ଫାଇ ହେଇପାରିଲିନି ଯେ ମୁଁ ଲୋକଙ୍କର ସେବା କରିପାରିଲି ଭଳିଆ। ମୁଁ ବହୁତ ଥର ଜଣେଇଛି, ମୋତେ ବିଲକୁଲ ମୁଁ ସୁଯୋଗ ପାଇଲିନି। ଯେଉଁ ଆଶା ରଖିଥିଲେ ମୋ ସମାଜ, ମୋର କମ୍ୟୁନିଟି ଯେଉଁ ରଖିଥିଲେ, ମୋର ଜିଲ୍ଲାବାସୀ, ମୋତେ ଲାଗିଲା ମୁଁ ସେମାନଙ୍କର ସେବା କରିପାରିଲିନି। ପ୍ରଶ୍ନ, ବିଜେଡି ପ୍ରତି କାହିଁକି ମମତା ଦୁଡ଼ାଇଲେ ମମତା ମହାନ୍ତ? ବିଜେଡି ପରାଜୟ ଭୋଗିଲେ ଦଳ ଖଣ୍ଡ ଖଣ୍ଡ ହେବା ନେଇ ଯେଉଁ ଆଶଙ୍କା କରାଯାଉଥିଲା, ଏହା ତାର ପ୍ରାରମ୍ଭିକ ପର୍ବ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ବାଢୁଛନ୍ତି। ଦଳର ଅବସ୍ଥା ଏବେ ସାଂଘାତିକ ହେଉଥିବା ବେଳେ ନିଜ ଦୋଷ ଘୋଡ଼ାଇବା ପାଇଁ ଜାତୀୟ ଦଳ ଉପରକୁ ଦୋଷ ଠେଲିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଜଣେ ପ୍ରଶାସକରୁ ନେତା ବନିଥିବା ଲୋକଙ୍କ ଉପରେ ଏତେ ଭରସା କରିବା ଏବଂ ଅନ୍ୟମାନଙ୍କୁ ଗୋଟେ ଅବହେଳା ପ୍ରଦର୍ଶନ କରିବା, ତାର ଉଚିତ ଜବାବ ଦେଇଦେଇଛନ୍ତି ମମତା ମହାନ୍ତ। ଜାତୀୟ ଦଳ ଚକ୍ରାନ୍ତ କରି ତାକୁ ଇସ୍ତଫା କରାଇଛନ୍ତି। ଜାତୀୟ ଦଳ ଭିତରୁ କେହି ଜଣେ ଯିବା ପାଇଁ ଏବଂ ସରକାରୀ ଦଳର ଷ୍ଟ୍ରେନ୍ଥ ସେଠି ବଢ଼ିବା ପାଇଁ ଏ ଚକ୍ରାନ୍ତ କରାଯାଇଛି। ତେବେ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଛି ବିଜେପି। ବିଜେଡି ନିଜ ଲୋକଙ୍କୁ ଘରେ ନ ରଖିପାରିବା ତାଙ୍କ ଅପାରଗତା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମମତାଙ୍କ ଇସ୍ତଫାକୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କହିଛନ୍ତି ମମତା ଓ ତାଙ୍କ କୁଡ଼ୁମି ସମ୍ପ୍ରଦାୟକୁ ଅବହେଳା କରିଛି ବିଜେଡି। ବିଜେଡିର ଅନ୍ତଃକନ୍ଦଳ ଚରମ ସୀମାରେ ପହଞ୍ଚିଲାଣି, ଆଗକୁ ବଡ଼ ବିସ୍ଫୋରଣ ହେବ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ଚକ୍ରାନ୍ତରୁ ବିଜୁ ଜନତା ଦଳର ଜନ୍ମ ଏବଂ ଚକ୍ରାନ୍ତରେ ଅଛନ୍ତି, ତେଣୁ ସେମାନେ ସବୁବେଳେ ସବୁ କଥାକୁ ସେଇଆ ଭାବିବେ। ସେମାନେ କ'ଣ ଭାବିଲେ ଆମେ ଜାଣିନୁ। ସେ ତାଙ୍କ ନିଜ ସଂସଦକୁ ଦଳରେ ରଖିପାରିଲେନି, ତାଙ୍କର ଫେଲୁଅର୍କୁ ଦେଖେଇବା ପାଇଁ ଆଉ କାହା ଉପରେ ଦୋଷ ଦେବା ଛଡ଼ା ଆଉ ତାଙ୍କ ପାଖେ ଉପାୟ କ'ଣ ଅଛି? 25 ବର୍ଷ ଭିତରେ କୁଡ଼ମି ସମ୍ପ୍ରଦାୟକୁ ମିଛ କଥା କହିକି ତାଙ୍କଠୁ କେବଳ ଭୋଟ ବ୍ୟାଙ୍କ ହିସାବରେ ତାଙ୍କୁ ବ୍ୟବହାର କଲେ, କିନ୍ତୁ ବାସ୍ତବରେ ତାଙ୍କର ଯେଉଁ ଛୋଟମୋଟ ସମସ୍ୟା ଥାଇପାରେ ବା ବଡ଼ ସମସ୍ୟା, ହୁଏତ ଯେଉଁଟା ସେ ଚାହୁଁଥିଲେ କିଛି ସମସ୍ୟା ତାଙ୍କର ଅଛି, ଏ ସମସ୍ୟାକୁ ଦୂର କରାଯାଉ, ହୁଏତ ରାଜ୍ୟ ସରକାର ସେସବୁ ବିଷୟରେ ଗୁରୁତ୍ୱ ଦେଇନଥିବା କାରଣରୁ ବି ସେ ଏଥିବ ଗୋଟେ ଅପମାନଜନକ କଥା ହେଇଥିବ, ତେଣୁ ସେ ଛାଡ଼ିଦେବା ମାନେ ନିଶ୍ଚିତ ଭାବରେ ତାଙ୍କୁ ଆଘାତ ଦେଇଥିବ। ନିଜ ପାର୍ଟିର ଲୋକଙ୍କୁ ସେ ରଖିପାରୁନାହାନ୍ତି, କି ଆମେ ଯାହା ଅନୁଭବ କରୁଛୁ ଭବିଷ୍ୟତରେ ମଧ୍ୟ ରଖିପାରିବେନି। ବିଜେଡ଼ିର ଇଏ ଅୟାମ ଆରମ୍ଭ ଏବେ ଆରମ୍ଭ ହେଲା, ଇଏ ଯାଇକରି କୋଉଠି ଶେଷ ହବ ଆପଣ କିଛି କହିପାରିବେ। ବିଜେଡି ଦଳ ଭିତରେ ଗୋଟେ ବିସ୍ଫୋରଣ ହେବାକୁ ଯାଉଛି। ଆପଣ ଯଦି ଭାବୁଥିବେ ଆ ଦ୍ୱାରା କାର ମନୋବଳ ଭାଙ୍ଗିବେ, ଏଟା ଜମା ହେଇପାରିବନି ଆଜ୍ଞା। ରାଜ୍ୟସଭା ସାଂସଦ ସୁରତା ଦେବ କହିଛନ୍ତି ମମତା ଗଲେ ବି ଭାଙ୍ଗିବନି ନେତାଙ୍କ ମନୋବଳ। ଆପଣ ଯଦି ଭାବୁଥିବେ ଆ ଦ୍ୱାରା କାର ମନୋବଳ ଭାଙ୍ଗିବେ, ଏଟା ଜମା ହେଇପାରିବନି ଆଜ୍ଞା। ପ୍ରଶ୍ନ, କାହିଁକି ବିଜେଡି ନେତାଙ୍କ ମନୋବଳ କଥା କହୁଛନ୍ତି ସୁରତା? ଗୋଟିଏ ପଟେ ନବୀନଙ୍କ ପାଣ୍ଡିଆନ ପ୍ରତି ଅହେତୁକ ଦୁର୍ବଳତା, ଅନ୍ୟପଟେ ଦଳ ନେତାଙ୍କ କ୍ଷୋଭ। ପ୍ରଶ୍ନ, ଖାଲି ମମତା ନା ମମତାଙ୍କ ପରେ ଆହୁରି ଅନେକ? ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସ, ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? BSc in Anesthesia Technology. ଆଉ ତୁ? BSc in Operation Theater Technology. ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ।
ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।